भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंद गोप कुमाराय जदुनम पतये नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। सच्चिदानंद रूपाय विशुदपत्यादि हेतवे तापत्रय विनाशाय श्रीकृष्णाय वयं कृष्ण नाम बोल रे राधे नाम बोल रे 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 गुरु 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 नाम बोल रे कृष्ण नाम बोल रे राधा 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 नाम बोल रे कृष्ण नाम बोल रे गुरु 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 नाम बोल रे। मदीय प्राण ईश्वर प्राणनाथ जगत र ठाकुर जगन्नाथंकर अभय चरणारविंदरे सेवक शिशुनंदन स्वरूप प्रणाम निवेदन करुचु। मोर गुरुदेव विश्वप्रेमी बलियांकर चरणारविंदरे प्रणाम निवेदन करुचु। अगणित श्रोता मानंकु ए सेवक प्रणाम निवेदन करुचु एवं एतिकी कहुचि जे जीवन कु जीवन भली आमे रखिबा। ଆପଣଙ୍କର ଗୋଟିଏ ପୁଅଟିଏ ଅଛି କିମ୍ବା ଝିଅଟିଏ ଅଛି, ଆପଣ ତାକୁ କହୁଛନ୍ତି ସିଏ ହେଉଛି ମୋର ଜୀବନ, ସିଏ ହେଉଛି ମୋର ଧନ କହିକି ସାଇତିକି ରଖୁଛନ୍ତି। ଆଉ ସେଇଭଳି ଶରୀରଟିଏ ଆପଣମାନେ ପାଇଛନ୍ତି, ଯେଉଁ ଶରୀରକୁ ନେଇକି ଆପଣ ଜୀବନ ଭଳି ମାନେ ଅତ୍ୟନ୍ତ ଭାବରେ ଗୁରୁତ୍ୱ ଦେଇ ତାକୁ ସାଇତିକି ରଖନ୍ତୁ। କେମିତି ସାଇତିକି ରଖିବେ? ଆପଣ କ'ଣ ଭାବୁଛନ୍ତି ଆପଣ ଗୋଟିଏ ସାହିତ୍ୟିକ ରଖିବେ ମାନେ ଗୋଟିଏ ଘର ଭିତରେ ରହିଗଲେ ସାହିତ୍ୟିକ ରଖିଦେବେ? ନା, ଏଇ ନାମମୃତ ଦ୍ୱାରା, ପ୍ରଭୁଙ୍କର ନାମ ଦ୍ୱାରା, ପ୍ରଭୁଙ୍କର ବାଣୀ ଦ୍ୱାରା ଆପଣମାନେ ଗୁରୁ ପଥ ପ୍ରଦର୍ଶିତ ମାର୍ଗରେ ନିଜ ଜୀବନକୁ ଆନନ୍ଦରେ ଆନନ୍ଦରେ ବହୁତ ଆନନ୍ଦରେ ଆଗକୁ ନେଇଯାଆନ୍ତୁ। ଦକ୍ଷ ପ୍ରଜାପତି ଯେଉଁ ସଭାଟି କରିଥିଲେ,
ସେ ସଭାରେ ଶିବ ହଉଛନ୍ତି ସଭାପତି, ଶିବ ହଉଛନ୍ତି ସଭାପତି, ତାଙ୍କୁ ଅପମାନିତ କରାଗଲା। କିନ୍ତୁ ଯେହେତୁ ତାଙ୍କ ଭିତରେ ପ୍ରତିକ୍ଷଣରେ ଗୁରୁଙ୍କର ନାମ ଅଛି, ଯେତେ ରାଗିଥିଲେ ଯେତେ କ୍ରୋଧାନ୍ୱିତ ହୋଇଥିଲେ ମଧ୍ୟ ସେ କିଛି କରିଲେନି, ସେଠି ନିରବତାର ସହ ପଳେଇ ଆସିଲେ। କାରଣ ଶିବ ସବୁବେଳେ ଧ୍ୟାନସ୍ଥ ହେଇକି ଗୁରୁଙ୍କୁ ଡାକୁଛନ୍ତି। କିନ୍ତୁ ଆମେ ମାୟା ସଂସାରରେ ପଡ଼ିଛେ, ଆମେ କିନ୍ତୁ ତାଙ୍କ ପାଇଁ ଟିକିଏ ସମୟ ଦେଇପାରୁନି। ଅନେକ ଅଛନ୍ତି, ବହୁତ ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ ସମୟ ଦେଉଛନ୍ତି, ଯେଭଳି ଆପଣମାନେ ଦିବ୍ୟ ମୋର ପ୍ରିୟ ଶ୍ରୋତାମାନେ ଆପଣମାନେ ପ୍ରତିଦିନ ସମୟ ଦେଉଛନ୍ତି। ନ ଦେଉଥିଲେ ତାହେଲେ ଏ ସେବକ କହୁଛି କେମିତି? ସମସ୍ତେ କହୁଛନ୍ତି ଯେ ଏ କାର୍ଯ୍ୟକ୍ରମ ଭାବରେ ଭାଗବତ ବହୁତ ଆମକୁ ଭଲ ଲାଗୁଛି, କେମିତି ନା? ଇଏ ହେଉଛି ଆପଣମାନଙ୍କର ଆଶୀର୍ବାଦ। ଭଲ କ'ଣ ହେଉଛି ତାହା ନୁହଁ, ଆପଣମାନଙ୍କର ଭଲ ପାଇବା ହେଉଛି ଏ ସେବକ ପାଇଁ ବାସ୍ତବରେ ଆଶୀର୍ବାଦ। କାହିଁକି କହୁଛି ଏ ସେବକ? ଏ ଜୀବନ ହେଉଛି କ୍ଷଣସ୍ଥାୟୀ, ମଣିଷ ଜାଣିପାରେ ନା, ବୁଝିପାରେ ନା, ତାକୁ ଟିକିଏ ଭଲ ପାଇପାରେ ନା। ମାତୃଗର୍ଭରେ ଯେତେବେଳେ ସନ୍ତାନଟି ଥାଏ ନା, ଉଷ୍ଣ ଲବଣ କଟୁ ତୀକ୍ଷ୍ଣ, କ୍ଷାର ଆମ୍ବିଳ ଯା ଭକ୍ଷଣ, ମାଟି ଯାହା ଖାଇଲା, ଉଷ୍ଣ ଖାଇଲା କିନ୍ତୁ ଲୁଣ ଖାଇଲା, କଟୁ ଖାଦ୍ୟ ଖାଇଲା, କ୍ଷାର ଖାଇଲା, ଯାହା ବି ଖାଇଲା, ମାତୃଗର୍ଭ ଭିତରେ ସନ୍ତାନଟି ସବୁ ଅନୁଭବ କରୁଛି। ଆଉ ସେଇ ସନ୍ତାନଟି ପ୍ରତିକ୍ଷଣରେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ମୋତେ ଉଦ୍ଧାର କର। ଭାଗବତ କହୁଛନ୍ତି ସେଇଥିପାଇଁ ଗୋଟିଏ ପଦ, ଶରୀର ଚାଳି ନ ପାରଇ ପିଞ୍ଜରା ପକ୍ଷୀ ପ୍ରାୟ ହୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବେଦନା ବେଦନା ପାଉଅଛି ଯେତେ, ଏଠୁ ଉଦ୍ଧବନାଥ ମୋତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଯେତେ ବେଦନା ମାନେ ଯେତେ ସିଏ ଦୁଃଖ ପାଉଛି, ଯେତେ କଷ୍ଟ ପାଉଛି, ସିଏ କହୁଛି ପ୍ରଭୁ ଏଠି ଉଦ୍ଧାର କର, ଏଠି ଉଦ୍ଧାର କରିଲେ ମୁଁ ପାରି ହେଇଯିବି। ତାପରେ କ'ଣ କହୁଛନ୍ତି ନା, ଏ ଦୁଃଖ ଯେ ମନ୍ତେ ନୋହିବ, ଏ ମନ୍ତ କୃପା ମୋତେ ହେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଦୁଃଖ ଯେମନ୍ତ ନହିବ, ଏ ଦୁଃଖ ଯେମିତି ନ ହବ, ଏ ଦୁଃଖ କେବଳ ଏଠୁ ନୁହଁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଦୁଃଖ ଅଛି। ଏ ଦୁଃଖରୁ ମୋତେ ନିବୃତ କରିବା ପାଇଁ ପ୍ରଭୁ ମୁନି ଋଷିମାନେ, ଯୋଗୀମାନେ, ତପସ୍ୟମାନେ, ଯଶସ୍ୱୀମାନେ ସମସ୍ତେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିଲେ। ଆପଣମାନଙ୍କର ସାରାଂଶ କ'ଣ? ମୃତ୍ୟୁ ମୁଖରୁ ମାନେ ମରିବା ପୂର୍ବରୁ ଯେଭଳି ଆପଣଙ୍କର ନାମ ଆପଣଙ୍କର ଗୁଣଗାନ ଟିକେ କରିପାରେ, ତା ଛଡ଼ା ଆଉ କିଛି ନୁହଁ। ସେଇ କଥା ପାଇଁ, ସେଇ ଟିକକ କଥା ପାଇଁ ମଣିଷ କେବଳ ପରିଶ୍ରମ କରି କରି ପରିଶ୍ରମ କରି କରି ଚାଲୁଥାଏ। ସେଇଥିପାଇଁ ଭାଗବତ କହୁଛନ୍ତି, ସେ ବଇ ତାର ପାଦ ଗତେ ଅଶେଷ କର୍ତ୍ତା ସେ ଜଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଜୀବନ ଚର୍ଯ୍ୟାରେ ଆମ ଜୀବନ ପାଇଁ, ଆପଣଙ୍କ ଜୀବନ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଭଗବାନଙ୍କର ଚରଣରେ ଯେଉଁ ଏଇ ଶରୀରଟି ଯେତେବେଳେ ଶରଣ ନେଇଯାଇଛି ନା, ସେତେବେଳେ ଭଗବାନ କରିବେ, କୃପା କରିବେ। ତେଣୁକରି ବିଭିନ୍ନ ମାଧ୍ୟମରେ ଏଠୁ ଉଦ୍ଧାର କରିବା ପାଇଁ ତାଙ୍କ ନାମାମୃତ ଛଡ଼ା ଆଉ କିଛି ନାମ ନାହିଁ। ତେଣୁକରି ସେ ନାମକୁ ଆଧାର କରିବାର ଅଛି। ଭାଗବତ ଗୋଟିଏ କଥା କହିଛନ୍ତି, ସଙ୍କେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚ୍ଚାରି। କେମିତି ନା, ସଙ୍କେତରେ ହଉ
ପରିହାସରେ ହଉ ଯେ ସଙ୍କେତ କରିକି କେମିତି ସଙ୍କେତ କରୁଛନ୍ତି ଦେଖ, ସଙ୍କେତ କରିକି ହଉ ପରିହାସ କରିକି ହଉ, ଯଦି ପ୍ରଭୁଙ୍କର ନାମ ଜଣେ ନେଇଯାଏ ତାହେଲେ ସିଏ ମୁକ୍ତି ପାଇଯାଏ। ମୂର୍ଖ ପାଞ୍ଚ ଜଣ ଥିଲେ, ଛୋଟିଆ କଥାଟି ଶୁଣିବେ, ଏଇଟା ଶୁଣିବା ଦରକାର ନା? ଆମେ ଶୁଣିବାନି ଆଉ ଶୁଣିବ କି? ଏ କଥା କାହା ପାଇଁ ହେଇଛି? ଆପଣମାନଙ୍କ ପାଇଁ। ଏ କଥା କାହା ପାଇଁ ହେଇଛି? ଏ ସେବକ ପାଇଁ ହେଇଛି। ପାଞ୍ଚ ଜଣ ମୂର୍ଖ ଥିଲେ, ବହୁତ ସାଙ୍ଗ ତାଙ୍କର, ପାଠ ସିନା ପଢ଼ିନାହାନ୍ତି, ବହୁତ ସାଙ୍ଗ, ମୂର୍ଖ ପାଞ୍ଚ ଜଣ, କାମ କିଛି ନାହିଁ, କ'ଣ କରିବେ? ପାଞ୍ଚ ଜଣ ଭିତରୁ ଜଣେ ଚିନ୍ତା କଲା, କଲା ଦେଖ ଆମେ ଗୋଟେ ଭଲ କାମ କରିବା, ଚୋରି କରିବା। ପାଞ୍ଚ ଜଣ ମିଶିକି ଚୋରି କରନ୍ତି, ଚୋରି କରନ୍ତି। ଦେଖ ମଣିଷ ଯେତେବେଳେ ତାର ନିଜସ୍ୱ ବୁଦ୍ଧିକୁ ସେ ପ୍ରୟୋଗ ନ କରେ ସେତେବେଳେ ସିଏ ସରଳ ଉପାୟ ବାଛି ନିଏ କେମିତି ଚୋରି କରିବି। କିନ୍ତୁ ଭାଗବତ କହୁଛନ୍ତି, ସେବଇ ତାର ପାଦଗତେ ଅଶେଷ କର୍ତ୍ତା ସେ ଜଗତେ, ସିଏ ହେଉଛନ୍ତି ଏ ଜଗତର, ଗୋଟିଏ ଜଗତ ନୁହଁ ଅଶେଷ ଅନେକ ଅନେକ ଜଗତର ସିଏ ହେଉଛନ୍ତି କର୍ତ୍ତା, ତେଣୁକରି ତା ପାଦକୁ ମୁଁ ସେବନ କରୁଛି। ତଥାପି ତାଙ୍କ ପାଦ ସେବନ କରିବା, ତାଙ୍କ ପାଦକୁ ସେବା କରିବା କେମିତି? ଆମେ ତ ମୂର୍ଖ, ଆମେ ଜାଣିପାରୁନି ସଙ୍କେତର ପରିହାସରେ। ପାଞ୍ଚ ଜଣ ଚୋର କଥା ହେଇଗଲେ ଦେଖ କ'ଣ କରିବା, ସେମାନେ ଚିନ୍ତା କଲେ ଦେଖ ଆମେ ପାଞ୍ଚ ଜଣ, ଜଣେ ଜଙ୍ଗଲ ବାହାରେ ରହିବ, ଜଣେ ଜଙ୍ଗଲ ଭିତରେ ରହିବ, ଆଉ ଜଣେ ଆହୁରି ଘଞ୍ଚ ଜଙ୍ଗଲ ଭିତରେ ରହିବ, ଏମିତିକି ପାଞ୍ଚ ଜଣ ହିସାବ କରିଦେଲେ କେମିତି ଚୋରି କରିବେ? ଲୋକମାନେ ଜାଣିବେ ନହେଲେ ସନ୍ଦେହ କରିବେ। ଚୋରମାନେ ତାଙ୍କର ପାସୱାର୍ଡ଼ ସବୁ ଦେଇଦେଲେ, ଏଇ ପାସୱାର୍ଡ଼ରେ ଆମେ ଧରିବା, ବୁଦ୍ଧିମାନ ଆଉ। କିନ୍ତୁ ଭାଗବତ କହୁଛନ୍ତି, ସଙ୍କେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେଉଁତାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତଥାପି ଯଦି ଆପଣମାନେ ସଙ୍କେତ ପରିହାସ କରି ଶୁଣୁଛନ୍ତି ନା, ତରିବା ସୁନିଶ୍ଚିତ, ତେଣୁକରି ଇଏ କେମିତି ତରିଲେ ଦେଖନ୍ତୁ। ତ ଜଣେ ସାଙ୍ଗ ରହିଲା ବାହାରେ, ଜଣେ ଚୋର ମାନେ ଚୋର ସାଙ୍ଗ ଜଣେ ବାହାରେ ଅଛି, ବାହାରେ ହେଲା ବେଳକୁ ଗୋଟେ ଲୋକଟା ଆସିଲା, ଲୋକଟା ଆସିଲା ବେଳେ ତାଙ୍କର ପାସୱାର୍ଡ଼ ଅଛି, ତାଙ୍କର ଡାକିବା ଅଛି, ଜଣେ କହିଦେବ ନାରାୟଣ ନାରାୟଣ କହିଦେବ, ମାନେ ନର ଆୟନ ମାନେ ନାରାୟଣ, ନର ମାନେ ଲୋକମାନେ ଆସିଗଲେ ଏଥର, ନାରାୟଣ ନାରାୟଣ କହିଲେ। ସେଇଠୁ ଜଙ୍ଗଲ ଭିତରୁ ଟିକେ ପଶିଯିବା ମାତ୍ରେ କେ ଜଣେ ଆଉ ଜଣେ ଥିବ, ମାନେ ଜଣେ ପ୍ରଥମ ଜଣେ ମାନେ ପ୍ରବେଶ କରିବେ, ଯେତେବେଳେ ଲୋକଟି ଜଙ୍ଗଲ ଭିତରକୁ ପ୍ରବେଶ କରିବ, ଜଣେ ପାସୱାର୍ଡ଼ ଦେଇକି ଡାକିଦେଲା ଜୋରସୋର, ମାନେ ଇଏ ତାଙ୍କ ଭାଷାରେ ଯେମିତି ବୁଝିପାରିବେ, ନାରାୟଣ ନାରାୟଣ ମାନେ ନର ଆୟନ ମାନେ ନାରାୟଣ, ମାନେ ଗୋଟେ ମଣିଷ ଆସିଲା, ଆଉ ଜଣେ ଅଛି ତାକୁ ପରୀକ୍ଷା କରିବ, ବାସ୍ତବରେ ଲୋକଟା କେମିତିଆ, ମୂର୍ଖଟିଏ କି ଜ୍ଞାନୀ ଟିକେ ନା ସରଳ ଲୋକଟିଏ। ଇଏ ସରଳ ଲୋକ ହେଇତେ ଚୋରି କରିବେ, କାରଣ ଇଏ ହେଉଛନ୍ତି ପାଞ୍ଚ ଜଣ ମୂର୍ଖ ନା, ଇଏ ତ ଜାଣିପାରିବେନି, ଇଏ ଯେମିତି ସାଧାରଣ ଲୋକ ଥିଲେ ଚୋରି କରିବେ। ସେଇଠୁ ଦ୍ୱିତୀୟ ଲୋକ ଦେଖିଦେବ, ଜାଣିଦେବ ଯେ ଏ ଲୋକଟା ହେଉଛି ସାଧା ସିଧା ଲୋକଟିଏ, ଚୋରି କରିବା ପାଇଁ ସୁବିଧା ହେବ, ସେ କହିବ ଗୋପାଳ ଗୋପାଳ ଗୋପାଳ, ମାନେ ଗୋପାଳ ମାନେ ଗାଈ ଚରାନ୍ତି, ଗୋପାଳ ମାନେ କ'ଣ କରନ୍ତି ଗାଈ ଚରାନ୍ତି, ମାନେ ଗାଈ ଚରାଇବା ଭଳି ଜଣେ ସାଧା ସିଧା ଲୋକଟିଏ ଏତେ ଜ୍ଞାନୀ ନୁହଁ, ସରିଗଲା। ତାପରୁ ଭିତରକୁ ଯିବା ବେଳକୁ ଆଉ ଟିକେ ବାଟକୁ ଆଉ ଜଣେ ଥିବ, ସିଏ ପରୀକ୍ଷା କରିବ ବାସ୍ତବରେ ୟା ପାଖରେ ଟଙ୍କା ଅଛି କି ନାହିଁ, କେତେ ଟଙ୍କା ଅଛି ଆମେ ଜାଣିବା। ସିଏ ସେଠୁ ଆନନ୍ଦରେ କହିବ ନା ମାନେ ପେଟ ଫୁଲ ଅଛି, ମାନେ କ'ଣ ଦାମ ଉଦର, ମାନେ ବହୁତ ଦାମର ଏ ଲୋକଟି, ତା ପାଖରେ ପଇସା ଅଛି, ପେଟରେ ବହୁତ ପଇସା ଅଛି, କ'ଣ କହିବ ଦାମୋଦର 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 କହିବ। ଜଙ୍ଗଲରେ ଆଉ କିଛି ବାଟକୁ ପଳେଇ ଆସିବେ, ଆଉ କିଛି ବାଟକୁ ଆସିଲା ବେଳେ ଇଏ ତିନି ଜଣଙ୍କର ସିଗ୍ନାଲ ବର୍ତ୍ତମାନ ହେଇଗଲା, କିଏ ଜଙ୍ଗଲ ବାହାରେ ଯିଏ ହେଲା ସେ କହିଲା ନାରାୟଣ ନରାୟଣ, ମାନେ ଲୋକଟି ଆସିଲା, ନରାୟଣ ଲୋକ ଆସିଲେ, ଗୋପାଳ କହିଲା, ମାନେ କ'ଣ ଗାଈ ଚରୁଥିବା ଭଳି ଗୋଟେ ସରଳ ଲୋକଟିଏ, ତାପରେ ଦାମୋଦର ମାନେ ଦାମ ଅଛି, ମାନେ ଲୋକ ପାଖରେ ଦାମ ଅଛି ମାନେ ଟଙ୍କା ଅଛି, ଦାମ ଉଦର ଦାମୋଦର ଆସିଗଲା।
तीनिटी सिग्नल पाइगला चतुर्थ लोकटी से जगी थी कह वासुदेव वासुदेव माने बाउंश आण एथर पिटा हे पिटिकी तो चोरी करवा चारजण मिशी देला गोत्रु आउ जण आस हरी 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 एबे एथर हरण कर रे एमती करके पांच जन हरण कर दी चोर यही भाई बुद्धि भाव में भल पलिस पकई चोरी करती आ चोरी जार प्रवृत्ति जहा सीता करेंगे कि ज्ञान ना से मूर्ख से मैंने पाप कौन भल कौन मंद कौन जानती ना कि नाम टी पांचटी नाम टी सिलेक्शन करती प्रतिक्षण नारायण गोपाल दामोदर वासुदेव हरि यही भाव में नाम करती तो यही नाम से माने करी की चोरी करती दिने जंगल भितरे जोसरे घड़ घड़ी हेला एवं बिजुली मारिला पांच जन सांग माने सेठी मृत्युवरण कले पांच जन सांग जेते बेले मृत्युवरण कले जमदूत नुह बैकुंठपुर विमान आसिला जम पाखरे चित्र केतु थिले कले कि तो सब बेले चोरी करिचंदी तांकु बैकुंठपुर कौन पाई नेले आसिकी आमे तो तांकु आनिबा कथा जम कहले आरे बुझी पारुन कि तमें अच्छी कारण अच्छी ये कौन पाई बैकुंठपुर आसिकी ने कारण कौन कहे ये प्रति क्षण ये मैंने प्रभुंकर नाम निने ज्ञानी नुंती एम हो मूर्ख ये जाशु पाप करती ये अजणार ये बचापी पाप करुले किंतु सीए कि प्रति क्षण प्रभुंक नाम नौते नारायण गोपाल दामोदर वासुदेव हरि तेणुक जी यही भक्त मान संकेत परिहास करी श्रद्धा हेरा रे जे उचारी गोविंद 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 पदु गळुछि मकरंद से कहुचंती जे जीवन रे शेष समय रे से एमिति तांकर सारा जीवन चोरी करी करी एई नाम को माने डाकी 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 जीवन रे शेष समय हेजी शेष समय रे मध्य जीवन गला बेले से कोन करिसंती ना सेई प्रभुंकर नाम को डाकी देइचंती नारायण गोपाल वासुदेव दामोदर एई बोले सब तांकर अभ्यास रहैतिला मन भितर तांकर सेया थिला सेई हिसाब रे से माने डका डकी हुंती तेणु करी से नाम को डाकी से मानकर मृत्युवरण हो गला इटि भागवत से कथा कहती ए दुख जे मे नहब ए मंत कृपा मोते हेब गोविंद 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 पदु गड़ुछि मकरंद एमिति केमिति कृपा हब से कृपा टिक मत आपण करंतु यही कथा को आज बसिकी कहुचंती विदुर कहुचंती जे प्रभु हे गुरुदेव मत ये भली एक कृपा करंतु ये भली कृपा करूथांतु तेणुकरी सेठी से भाव में शिव बसिछंती गुरुदेव को ध्यान करुछंती सी भी ध्यान करुचंती समस्ते निज निज जगार प्रभु को ध्यान करुचंती जो कामर थांतु ना काईकी तांकरी नाम अमृत को आपण माने मध्य ध्यान करंतु किछी दिन कड़ीगला किछी दिन गड़ीगला परे एमिती जुग को जुग एही मते परमानंद ए जगते प्रतिदि क्षण रे प्रतिदि समय आसुची समय परिवर्तन हे जाउची किंतु भगवान से भली अच्छा आम जीवन पाई प्रतिटी जीवन पाई सत्य युगर भक्तर डाक शुणुते तृतीयार भक्तर डाक शुणुंट द्वापर भक्तर डाक शुणुंट ये कली युगर मध्य भक्तर आकुल निवेदन को मध्य प्रभु शुणी पार सेवक अनुभव करुभवर कथा ये सेवक कहूँ जितेबले कारण भक्त नाम ही भागवत भगवान कथा होची भागवतर कथा जेते बेले मु घरे थाए सेते बेले
ମୁଁ ଉପଲବ୍ଧି କରେ ମୁଁ କୌଣସି ଏକ ଗୁରୁଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖରେ ରହି ଜୀବନକୁ ଏକ ଶରଣାଗତି ଜୀବନ ଭାବରେ ମୋ ଜୀବନକୁ ଆଗକୁ ଆଗକୁ ନେବି, କିଛି ସମାଜ ପାଇଁ କିଛି ସେବା କରିବି। ତ ସେଇଭଳି ଜଣେ ଗୁରୁଙ୍କର ଆବଶ୍ୟକତା ଅଛି ଜୀବନ ପାଇଁ। ତ ଗାଁରେ ସମସ୍ତେ ଭାବନ୍ତି, ଆରେ ଇଏ କ'ଣ ଘର ଛାଡ଼ି ପଳେଇବା ନା କ'ଣ, ଇଏ କ'ଣ କିଛି କେବେ ତ ଆଇଁଷ ଖାଉନି, କେବେ ଏମିତି ସବୁବେଳେ ଏମିତି ନିରବତାର ସହ ବସୁଛି, ସବୁବେଳେ କ'ଣ ଭଗବାନଙ୍କୁ ଡାକୁଛି। ସମସ୍ତେ ମୋତେ ଏମିତି କୁହନ୍ତି, ବାପା ମାଆଙ୍କୁ କୁହନ୍ତି, ମୋର ପରିବାରର ଆତ୍ମୀୟ ସ୍ୱଜନମାନଙ୍କୁ କୁହନ୍ତି। ଆମ ପରିବାର ହେଉଛି ଗୋଟେ ବଡ଼ ପରିବାର, 27 ଜଣ ପରିବାର। ଦିନେ କିଛି ଦୂରରେ 7 କିଲୋମିଟର ଦୂରରେ ଜଣେ ଗୁରୁ ଆସିଥାନ୍ତି, ଏବଂ ସେଇ ଗୁରୁଙ୍କର ପୋଷ୍ଟର ଆମ ଦୋକାନ ପାଖରେ ଲାଗିଥାଏ। ଯେତେବେଳେ ଲାଗିଥାଏ ମୁଁ ଯେତେବେଳେ ଦୋକାନକୁ ଗଲି ବୁଲିବାକୁ, ସେତେବେଳେ ଦେଖିଲି ପୋଷ୍ଟରଟିଏ ମରା ହେଇଛି। ସେତେବେଳେ ସାଧୁସଙ୍ଗ ସତସଙ୍ଗ କରିବାର ଯେଭଳି ଭାବଧାରା ଥାଏ, ବଡ଼ ଆନନ୍ଦ ଲାଗୁଥାଏ। ମୋ ମନ ଭିତରେ ମଧ୍ୟ ବ୍ୟାକୁଳତା ଆସିଲା, ନା ନା ମୁଁ ଯିବି ଟିକେ ଦର୍ଶନ କରିବି ତାଙ୍କୁ, ଏବଂ ମୁଁ ମଧ୍ୟ ଚେଷ୍ଟା କଲି ଯିବା ପାଇଁ। ଗାଁରେ ଏକ ଗାଡ଼ି ହେଇଥାଏ, ସବୁ ଲୋକମାନେ ବହୁତ ଲୋକମାନେ ଯିବା ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ହେଉଥାଏ, କିନ୍ତୁ ମୋ ଭିତରେ ଯେଉଁ ବ୍ୟାକୁଳତା ଯେଉଁ ବ୍ୟଗ୍ରତା ଯେଉଁ ଅସ୍ତବ୍ୟସ୍ତ ଆସୁଥାଏ ତାହା ଥିଲା ସ୍ୱତନ୍ତ୍ର। ମୋର ଗୋଟିଏ ସାଙ୍ଗ ଥିଲା, ସିଏ ବି ମୋ ପାଖରେ ବସିଥାଏ, ତା ନାଁ ହେଉଛି ଟୁନୁ। ଏବଂ ଅନ୍ୟମାନେ ଯେଉଁମାନେ ସବୁ ବସିଥାନ୍ତି ନା, ସେମାନେ ଭାବୁଥାନ୍ତି ହେରେ ତୁ କ'ଣ ଯେମିତି ହଉ ସତ କ'ଣ ତତେ ଚିହ୍ନିଛନ୍ତି ସିଏ। ମୁଁ ସେଇଠୁ ଗୋଟିଏ କଥା କହିଲି, ଯଦି ସିଏ ମୋର ଠାକୁର ହେଇଥାନ୍ତି, ଯଦି ସିଏ ମୋର ଗୁରୁ ହେଇଥାନ୍ତି, ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ସାଥୀ ହେଉଛନ୍ତି ଗୁରୁ, ଯଦି ସିଏ ମୋର ଗୁରୁ ହେଇଥିବେ ନିଶ୍ଚିତ ମୋତେ ଚିହ୍ନି ପାରିବେ, ମୋତେ ଡାକିବେ, ନିଶ୍ଚିତ ଡାକିବେ। ମୋର ସାଙ୍ଗ କହୁଛି ଟୁନୁ, କହିଲା ଗୋପାଳ ତୁ ସିନା କହିଦେଲୁ, ସତରେ କ'ଣ ତତେ ଚିହ୍ନି ପାରିବେ। ମୁଁ ତାର ହଁ ମୁଁ କହି ତ ଦେଲି, ଆଉ ଆମେ ସମସ୍ତେ ଗଲୁ। 5000 ଉର୍ଦ୍ଧ୍ୱ ଲୋକ ହୋଇଥାନ୍ତି, ଚତୁର୍ଥ ଧାଡ଼ିରେ ସେବକ ବସିଥାଏ, ସତସଙ୍ଗ ଚାଲିଥାଏ, ଲୋକମାନେ ଆନନ୍ଦରେ କୀର୍ତ୍ତନ କରୁଥାନ୍ତି, ସତସଙ୍ଗ ଶ୍ରବଣ କରୁଥାନ୍ତି, ହରିବୋଲ ହାତ ଟେକିକି ହରିବୋଲ ପକାଉଥାନ୍ତି, ମୁଁ ବି ତା ଭିତରେ ବସିଥାଏ। ସମସ୍ତଙ୍କ ଭିତରେ ଗୁରୁଦେବ ଯିଏ ବିଶ୍ୱ ପ୍ରେମୀ ବଳିଆ, ସମସ୍ତଙ୍କ ଭିତରେ ହାତ ଠାରିକି ମୋତେ ଡାକୁଥାନ୍ତି। ମୁଁ ଭାବିଲି ମୋତେ କାଇଁ ଡାକିବେ, ଏତେ ଲୋକମାନେ ଏତେ ଭକ୍ତମାନେ ଅଛନ୍ତି। ପୁଣି ପଛକୁ କହୁଛନ୍ତି ନା ମୁଁ ତମକୁ ଡାକୁଛି, ବଡ଼ ଆଶ୍ଚର୍ଯ୍ୟ ହେଇଗଲି। ସେଇ ସମୟରେ ମୋ ମନରେ ଅନେକ ରୋମାଞ୍ଚିତ ସୃଷ୍ଟି ହେଲା, ମୁଁ ବୁଝିପାରୁନଥାଏ ମୋତେ ଜାଣିଲେ କେମିତି। ମୁଁ କହିଛି ଯଦି ସେ ମୋର ଗୁରୁ ହେଇଥାନ୍ତି ତାହେଲେ ମୋତେ ଡାକିବେ, ନା ସିଏ ମୋତେ ଜାଣିଛନ୍ତି ମୁଁ ନା ତାଙ୍କୁ ଜାଣିଛି, ନା ସିଏ ମୋତେ ଦେଖିଛନ୍ତି ନା ମୁଁ ତାଙ୍କୁ ଦେଖିଛି। ମୁଁ ସିନା ଅନ୍ଧକାରରେ ପଡ଼ିଯାଇ, ମୋ ମାୟାରେ ପଡ଼ିଯାଇ ତାଙ୍କୁ ଚିହ୍ନିବାରେ କିଛି ଭୁଲ କରିପାରେ, କିନ୍ତୁ ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ ତୁମେ ମୋହ ଅନ୍ଧକାର ମାୟା ଭିତରେ ରହିଥିବାରୁ ତୁମେ ମୋତେ ଜାଣିପାରୁନ, ମୁଁ ହେଉଛି ସିଏ ଯିଏ ତୁମକୁ ପୂର୍ବ ଜନ୍ମରେ ଥିଲି, ତା ପୂର୍ବ ଜନ୍ମରେ ଥିଲି, ସବୁ ଜନ୍ମ ଜନ୍ମାନ୍ତର ପାଇଁ ସବୁବେଳେ ତୁମ ସହିତ ଥିଲି, ତେଣୁକରି ସିଏ ହେଉଛିନି କିଏ ନା ସିଏ ହେଉଛିନି ଆମ ଜୀବନ ପାଇଁ ଗୁରୁ। ଆଉ ସେଇ ଗୁରୁଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକ ଆଜି ବି ସମର୍ପିତ, ସେଇଥିପାଇଁ ଏ ସେବକ ବିନମ୍ର ନିବେଦନ କରୁଛି, ପ୍ରଭୁ ଛୋଟ ଛୁଆଟିଏ ଭଳି ଯେଭଳି ମେଳାକୁ ଗଲେ ଛୋଟ ଛୁଆଟିର ହାତକୁ ଧରି ପ୍ରଭୁ, ମାଆଟି ଯେମିତି ପୁଅର ହାତ ଧରିକି ଯାଏ, କାରଣ ମା ଜାଣିଥାଏ ପୁଅ ଯଦି ମୋ ହାତ ଧରିବ କେତେବେଳେ ଛାଡ଼ିକି ପଳେଇବ, ସେଇଭଳି ଭାବରେ ହେ ଗୁରୁଦେବ ଆପଣ ସେଇଭଳି ମୋ ହାତକୁ ସବୁବେଳେ ଧରିଥାନ୍ତୁ, ମୁଁ ପଛେ ଆପଣଙ୍କୁ କେତେବେଳେ
ଭୁଲି ଯାଇପାରେ। କାରଣ ଆମେ ହେଉଛୁ ବୋ ମାୟା ରନ୍ଦ, କିନ୍ତୁ ଆପଣ କେମିତି ଆମ ହାତ ନ ଛାଡ଼ନ୍ତୁ। ଆପଣ ହାତ ଛାଡ଼ିଦେଲେ ଆମେ ଭବସାଗରରେ ଭାସୁ। ତେଣୁ ଏଇ ଭବସାଗରରେ ନ ଭାସିବା ପାଇଁ ଆମେ ସମସ୍ତେ ଏକସ୍ୱରରେ ଆପଣମାନେ ମଧ୍ୟ ଜୀବନକୁ ଗୁରୁମୟ କରନ୍ତୁ, ଆନନ୍ଦମୟ କରନ୍ତୁ ଏବଂ ଆନନ୍ଦରେ ଗାଇ ଉଠନ୍ତୁ। ଭଜମନ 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 ଭଜୁଥାରେ ଭାଗବତ କଥା ତୁମେ ଗାଇ ମୁଣ୍ଡେ ବୋଳି କରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା।